ଉପାନ୍ତ ଅଞ୍ଚଳରେ ବିପର୍ଯ୍ୟସ୍ତ ନେଟୱର୍କ ସେବା ବୋରିଗୁମା ବ୍ଲକର କାଠୋରଗଡ଼ା ଚମ୍ପାପଦର ହୋରଡ଼ାଗୁଡ଼ା ପଞ୍ଚାୟତ ସଦର ମହକୁମାରୁ ମାତ୍ର 40 କିଲୋମିଟର ଦୂରରେ, କିନ୍ତୁ ନାହିଁ ମୋବାଇଲ ନେଟୱର୍କ। ଏହି 3ଟି ପଞ୍ଚାୟତରେ ଶତାଧିକ ଲୋକ ଡିଜିଟାଲ ସେବାରୁ ବଞ୍ଚିତ। ନେଟୱର୍କ ନଥିବାରୁ ଲୋକଙ୍କୁ ନା ମିଳୁଛି ସ୍ୱାସ୍ଥ୍ୟ ସେବା ନା ବ୍ୟାଙ୍କିଂ ସେବା। ରୋଗୀଙ୍କ ପାଇଁ ଆମ୍ବୁଲାନ୍ସ ଡାକିବା ହେଲେ 10 କିଲୋମିଟର ଦୂରକୁ ଯାଇ ଫୋନ୍ କରିବାକୁ ପଡ଼ିଥାଏ। ଅଙ୍ଗନବାଡ଼ି କର୍ମୀ ହେଉ କିମ୍ବା ଆଶାକର୍ମୀ, ସେମାନଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଲେ ସେମାନେ ଜାଣିପାରନ୍ତି ନାହିଁ। ଆମର ତ ଯେଉଁ ମେସେଜ ଫେସେଜ ଯେଉଁଟା ଆଇବା କଥା ଆମେ ଜାଣିପାରୁନୁ ନେଟୱାର୍କ ନାହିଁ ପାଇଁ। ବାହାରେ 7-8 କିଲୋମିଟର ଗଲେ କିଛି ଦେଖିପାରୁଛୁ। ରାତି ବେଳେକୁ ଚୋରି ଡକାୟତ ହେଲେ ପୋଲିସକୁ ଇନଫର୍ମ କରିପାରୁନୁ କି କିଏ ବନ୍ଧୁବାନ୍ଧବ ସହିତ ମରିଗଲେ କିଏ କିସ ହେଲେ ଆମେ କିଛି ଜଣାଇ ପାରୁନୁ। ମେଡ଼ିକାଲ ପତ୍ର ତ ଯାହା ଅସୁବିଧା ତାହା କେତେ ଦୂରକୁ ଫୋନ୍ ଫାନ୍ ବି ହେଇପାରୁନାହିଁ। ରାତି ବିକାଳ ପିଲାଟିକୁ ପାଠ ପଢ଼ିବା ପାଇଁ ଏବେ ଯେଉଁ ମୋବାଇଲ ଦ୍ୱାରା ପଢ଼ି ପାରୁନାହାନ୍ତି ଆମର ଅସୁବିଧା ପାଇଁ ପିଲାଟିକୁ ଏମିତି। ଏବେ ଆମକୁ ଟାୱାର ନିହାତି ଦରକାର। ଟାୱାର ବୋଲେ ଦୂରିଆ ଯାଇକିନା ଆମେ ଫୋନ୍ ଫାନ୍ କରିବୁ ବୋଲେ ବହୁତ ଦୂରିଆ ରହିଯାଉଛି। ପାଖାପାଖି 8-9 କିଲୋମିଟର ହେବ। ଟାୱାର ପାଇଁ ବହୁତ ଅସୁବିଧାରେ ଅଛୁ। ବନ୍ଧୁବାନ୍ଧବ କି ଗୋଟେ ଦୁଃଖ ସୁଖ ହେଇଗଲା ଆମେ ଲୋକକୁ ଜଣାଇବା ପାଇଁ ବହୁତ ଅସୁବିଧା, ବହୁତ ହଇରାଣରେ ଅଛୁ। ଟାୱାର ପାଇଁ ପ୍ରତ୍ୟେକ ଲୋକକୁ ଆମେ ଯୋଜନା ଚଲାଇଥିଲୁ, କହିଲୁ, ସେମାନେ କରିଲେ ନାହିଁ। ଏମ୍ପି, ଏମ୍ଏଲ୍, ମନ୍ତ୍ରୀ, ବିଡ଼ିଓ, ଫିଡ଼ିଓ ସମସ୍ତେ କହିଛୁ, ସେମାନେ ହଁ କାଲି କରିଦେବୁ, ପରଦିନ କରିଦେବୁ ବୋଲି ଖାଲି ଦିନ ଆଗ ଘଡ଼ାଇ ନେଲେ, ଆର କିଛି କରୁନାହାନ୍ତି। ଖାଲି ଟାୱାର ଫାୱାରରେ ବହୁତ ହଇରାଣ ପୁଅ ଝିଅ। ଗାଁରେ ଜରୁରୀ ପରିସ୍ଥିତିରେ ପୋଲିସ କି ଡାକ୍ତରଖାନା ହେଉ କିମ୍ବା ବନ୍ଧୁବାନ୍ଧବ ଯୋଗାଯୋଗ ଅସମ୍ଭବ। ନେଟୱର୍କ ପାଇଁ ତଳ ଗାଁ କାଠରଗଡ଼ାକୁ 8 କିଲୋମିଟର ଆସି ସମ୍ପର୍କୀୟଙ୍କ ସହିତ ଯୋଗାଯୋଗ କରୁଛନ୍ତି। ଟାୱାର ପ୍ରତିଷ୍ଠା କରିବାକୁ ବାରମ୍ବାର ଦାବି ସତ୍ତ୍ୱେ ଏବେ ସୁଦ୍ଧା ହେଲା ନାହିଁ। ଆମ ଗାଁରେ ନେଟୱାର୍କ ନାହିଁ। ନେଟୱାର୍କରୁ ଆମର ପଢ଼ାପଢ଼ି କିଛି ହେଉନାହିଁ। ଅନଲାଇନ୍ରେ ବି କ'ଣ ଲକଡାଉନ୍ ଏଇଥର ହେଇଥିଲା, ଆମେ କିଛି ପଢ଼ିପାରୁନଥିଲୁ। ତ ଏବେ ମିଶା ଆମର ନେଟୱାର୍କ ନାହିଁ। ଆମେ ଅନଲାଇନ୍ରେ କ'ଣ ଆସୁଛି, କ'ଣ ଫର୍ମ ଫିଲ୍ଅପ୍ କରିବୁ କିଛି ବି କିଛି ବୁଝି ହେଉନାହିଁ। ଆଉ ଆମର କ'ଣ ବି ଅସୁବିଧା ହେଲେ କି କ'ଣ ହେଲେ ଆମେ ଫୋନ୍ ବି କରିପାରୁନୁ କେଉଁଠିକୁ। ନା, ଅନଲାଇନ୍ରେ ଆମେ କିଛି ପଡ଼ୁନୁ। ଆଉ ଟିକେ ଅନଲାଇନ୍ ହେଲେ 7 କିଲୋମିଟର ଯିବା ପାଇଁ ପଡ଼ିବ। ନିଶ୍ଚିତ ଭାବରେ ତାର ଉପରେ ଆମେ କିଛି କାମ ଷ୍ଟାର୍ଟ ବି କରିଛୁ। ବିଧାୟକକୁ ବିଧାନସଭାରେ ଟାୱାର ପାଇଁ କହିଛୁ, ଏମ୍ପିକୁ ବି କହିଛୁ, ପାର୍ଲାମେଣ୍ଟରେ ଉଠାନ୍ତୁ ଏ ଅଞ୍ଚଳର ଟାୱାରର ସମସ୍ୟା। ଏବଂ ଆମେ ଦୂରସଞ୍ଚାର ବିଭାଗକୁ ଅଞ୍ଚଳର ଦାବି ବି ଦେଉଛୁ, ଯେହେତୁ ସେଠି ଟାୱାର ନିହାତି ଦରକାର। ବର୍ତ୍ତମାନ ସମୟରେ ସବୁ କ୍ଷେତ୍ରରେ ଆବଶ୍ୟକତା ଇଣ୍ଟରନେଟ୍, କିନ୍ତୁ ଏହାକୁ ପ୍ରଶାସନ ଗୁରୁତ୍ୱ ନଦେବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଉପାନ୍ତ ଅଞ୍ଚଳରେ କେବେ ନେଟୱାର୍କ ପହଞ୍ଚିବ, ଉପାନ୍ତ ଅଞ୍ଚଳର ଗ୍ରାମବାସୀ କେବେ ଇଣ୍ଟରନେଟ୍ ବ୍ୟବହାର କରିବେ ତାହାକୁ ଅପେକ୍ଷା। ଜୟପୁରରୁ କ୍ୟାମେରା ପର୍ସନ୍ ସନ୍ତୋଷ ସହ ଅମ୍ରିତ ଖୋସଲା, ଅର୍ଗସ୍ ନ୍ୟୁଜ୍।